ଲୁଟେରାଙ୍କ ଟାର୍ଗେଟ୍ରେ ଏଟିଏମ୍ ବୋମା ମାଡ଼ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ବଜାରରେ ଥିବା ଏଟିଏମ୍କୁ ବୋମା ମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମତ ବଜାରରେ ଥିବା SBI ଏଟିଏମ୍କୁ ଦୁର୍ବୃତ୍ତମାନେ ବାଇକ୍ରେ ଆସି 8ରୁ 10ଟି ବୋମା ମାଡ଼ କରିଥିଲେ। ଏହାପରେ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଟିଏମ୍ରୁ ପୁରା କାଚ ଭାଙ୍ଗି ପଡ଼ିଲା, ଭାଙ୍ଗି ପଡ଼ିଲା। ମୁଁ ମୋ ଶୋଇଦିନ ଦୋକାନ ଭିତରେ, ଏଟିଏମ୍ ପାଖ ଦୋକାନ ତ ମୋର, ମୁଁ ତାକୁ ଦୋକାନ ଭିତରେ ଖୋଲିଲା ବେଳ ଭିତରେ ଦେଖିଲା ବେଳକୁ ବୋମା ମାଡ଼ ମାରୁଛନ୍ତି। ମାରିଲା ପରେ ମୁଁ ତାକୁ ପଚାରିନି ଭାଇ କ'ଣ ପାଇଁ ହେଉଛି, କହିଲେ ତୁ କ'ଣ ପଚାରୁଛୁ ଆସି, ତୁ ଯିବୁ ନା ଭିତରୁ ମୁଁ ତୋ ଉପରେ ବୋମା ବମ୍ ପକେଇମି। ଏଇଟା ମୋତେ ମୁଁ କହିଲେ ନ ମାନେ ବନ୍ଧୁକ ଦେଖେଇଲେ, କହିଲେ ଯଦି ନ ଯିବୁ ତୋ ଉପରେ ମାରିବି ମୋତେ। ଆଉ ମୁଁ ଭିତରୁ ଯାଇକି ଗଲୁ, କେତେ ଦୂର ଖାଲି ହପାଡ଼ି ଚାଲିଲେ ଦଶ ଥର ଖଣ୍ଡେ ହପାଡ଼ୁଛନ୍ତି ବମ୍। ସେମାନେ ଆସିକି ତା'ପରେ ଆଗେ ତୋଳାତୋଳି କରୁଛନ୍ତି ଶାବୁଳରେ, ତା'ପରେ ଯଦି ନ ହୋଇଛି ବମ୍ ଫୋପାଡ଼ୁଛନ୍ତି। 10-12 ଜଣ ଆସିଥିଲେ ବମ୍ ଫୋପାଡ଼ି, ତା'ପରେ ପୋଲିସ ବାଲି ଆସିଲେ ତାଙ୍କୁ ବି ଫୋପାଡ଼ିଲେ, ସିଏ ବି ପଳେଇଲେ, ତା'ପରେ ବ୍ୟାଙ୍କ ଲୁଟ୍ କରି ଯାଇଛନ୍ତି। ଆଉ ଏଟିଏମ୍ ଲୁଟ୍ କରି